ସର୍ବଶକ୍ତିମାନ ପରମେଶ୍ୱରଙ୍କ ଧନ୍ୟବାଦ ହଉ। ପ୍ରଭୁ ଆମ୍ଭମାନଙ୍କୁ ଅନୁଗ୍ରହ କଲେ, ଦୟା କଲେ ଆଉ ପୁନର୍ବାର ଆପଣମାନଙ୍କ ସହିତ କିଛି ନୂଆ ପ୍ରସଙ୍ଗରେ କଥାବାର୍ତ୍ତା ହେବା ନିମନ୍ତେ ପରମେଶ୍ୱର ଏହି ସମୟ ସୁଯୋଗ ଦେଇଅଛନ୍ତି। ଏଥିପାଇଁ ମୁଁ ସେ ପ୍ରଥମେ ସେ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଆଉ ହୃଦୟ ସହକାରେ ଆପଣମାନଙ୍କୁ ସମସ୍ତଙ୍କୁ, ବ୍ରଦର ଅଭିଷେକ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବା ପ୍ରତ୍ୟେକ ଭାଇ, ଭଉଣୀ, ମା ବାପା ସମସ୍ତଙ୍କୁ ମୋର ହୃଦୟ ସହକାରେ ପ୍ରେଜ୍ ଦ ଲର୍ଡ ଜ୍ଞାପନ କରେ। ପୁଣି advance Merry Christmas, all of you. ଆସନ୍ତୁ ମୋର ପ୍ରିୟମାନେ, ଆଜିର ପ୍ରସଙ୍ଗ ଆଡ଼କୁ ଯିବା। ଆଜିର ପ୍ରସଙ୍ଗ ଏ ପ୍ରକାର: ଈଶ୍ୱରଙ୍କ ତିନି ଗୋଟି ଉପହାର ମନୁଷ୍ୟ ନିମନ୍ତେ। ପୁନର୍ବାର ମୁଁ କହିବାକୁ ଚାହେଁ, ଈଶ୍ୱରଙ୍କ ତିନି ଗୋଟି ଉପହାର ମନୁଷ୍ୟ ନିମନ୍ତେ। ଏହି ପ୍ରସଙ୍ଗରେ ଆମେ କିଛି ଅଳ୍ପ ଧରି କଥାବାର୍ତ୍ତା ହେବା। ଈଶ୍ୱରଙ୍କର ତିନି ଗୋଟି ଉପହାର ଏହି ମନୁଷ୍ୟ ନିମନ୍ତେ ବା ଜଗତ ନିମନ୍ତେ, ପରମେଶ୍ୱରଙ୍କର ତିନି ଗୋଟି ଉପହାରକୁ ଆମେ ଦେଖିବା ଅଳ୍ପ ସମୟରେ। ମୋ ସହିତ ଆପଣମାନେ ଖୋଲନ୍ତୁ ଯୋହନ ପୁସ୍ତକ 3 ପର୍ବ ତାର 16 ପଦ। ବାକ୍ୟ ଏହି ପ୍ରକାର ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ପଠିତ ଅଂଶରେ ଆଶୀର୍ବାଦ କରନ୍ତୁ, ପୁଣି ବାକ୍ୟକୁ ବୁଝିବା ନିମନ୍ତେ ସାହାଯ୍ୟ କରନ୍ତୁ। ଆମେ ଈଶ୍ୱରଙ୍କର ତିନି ଗୋଟି ଉପହାରକୁ ଆମେ ଦେଖୁଛୁ ମୋର ପ୍ରିୟମାନେ। ସର୍ବପ୍ରଥମେ Jesus Christ, the gift of love. ସର୍ବପ୍ରଥମ ଗିଫ୍ଟ କ'ଣ? ସର୍ବପ୍ରଥମ ଉପହାର ହେଲା ଦ ଗିଫ୍ଟ ଅଫ୍ ଲଭ୍। ପରମେଶ୍ୱର ଆମ୍ଭମାନଙ୍କୁ ସେ ପ୍ରେମ କରୁଥିବା ହେତୁରୁ ତାହାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ସେ ଦାନ କଲେ। ଆଉ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ଦେଖନ୍ତୁ ମୋର ପ୍ରିୟମାନେ, ପରମେଶ୍ୱର ଜଗତକୁ ସେ ବହୁତ ମାତ୍ରାରେ ସେ ଭଲ ପାଉଛନ୍ତି ବା ସେ ପ୍ରେମ କରୁଅଛନ୍ତି। କାରଣ ମନୁଷ୍ୟକୁ ତାହାଙ୍କର ପ୍ରଶଂସା କରିବା ନିମନ୍ତେ ପରମେଶ୍ୱର ସୃଷ୍ଟି କରିଅଛନ୍ତି। ଆଉ ସେଥି ନିମନ୍ତେ ସେ ଲେଖାଯାଉଛି ଯେ ପରମେଶ୍ୱର ସେ ପ୍ରେମ କରିଥିବା ହେତୁରୁ ତାହାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ବା ଜଗତ ନିମନ୍ତେ ସେ ଦାନ କରିଦେଲେ। କଣ ପାଇଁ? ଦେଖନ୍ତୁ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମୋର ପ୍ରିୟମାନେ, ସେଇ ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ପରମେଶ୍ୱର ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ସେ ଦାନ କଲେ। ଆମ୍ଭେମାନେ ତାହାଙ୍କ ଠାରେ ବିଶ୍ୱାସ କରୁ ଆଉ ବିଶ୍ୱାସ କଲେ କଣ, ଆମେ କେହି ମଧ୍ୟ ବିନଷ୍ଟ ନ ହୋଇ ଆମେ ତାହାଙ୍କ ଦ୍ୱାରା ଆମେ ପରିତ୍ରାଣ ପ୍ରାପ୍ତ ହେବା ବା ଜୀବନ ପ୍ରାପ୍ତ ହେବା। ମୋର ପ୍ରିୟମାନେ, ସେଥି ନିମନ୍ତେ ସର୍ବପ୍ରଥମେ ପରମେଶ୍ୱର ଏହି ମନୁଷ୍ୟ ନିମନ୍ତେ ବା ଜଗତ ନିମନ୍ତେ ଦ ଗିଫ୍ଟ ଅଫ ଲଭ୍, ପ୍ରଥମ ବିଷୟ ଜିଜସ୍ ଖ୍ରାଇଷ୍ଟକୁ ବା ସେ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ସେ ପ୍ରେରଣ କଲେ। ଆମ୍ଭେମାନେ ତାହାଙ୍କ ଠାରେ ବିଶ୍ୱାସ କରି, ଆମେ ତାହାଙ୍କ ଠାରେ ଭରସା କରି, ଆମେ ତାହାଙ୍କ ଠାରେ ନିଜର ସମସ୍ତ ମନ, ଆତ୍ମା, ପ୍ରାଣକୁ ଲଗାଇ ତାହାଙ୍କ ଠାରେ ଆମେ କଣ କରିବା? ଆମେ କଣ ପାଇବା ନିମନ୍ତେ? ଯିଏ ଜୀବନ ପ୍ରାପ୍ତ ହେବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ସେ ତାଙ୍କର ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ହାଲେଲୁୟା! ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆଉ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ମୋର ପ୍ରିୟ ମାନେ, ସେ ଆମ୍ଭମାନଙ୍କୁ ପ୍ରେମ କରୁଥିବା ହେତୁରୁ ତାହାଙ୍କର ଅଦ୍ୱିତୀୟ ପୁତ୍ର, ସେ ତାଙ୍କର ନିଜର ପୁତ୍ରଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ସେ ଦାନ କଲେ। ମୋର ପ୍ରିୟ ମାନେ, ହାଲେଲୁୟା! ଆଉ ଲେଖାଯାଏ, ଆମ୍ଭେମାନେ ପାପୀ ଥିବା ସମୟରେ, ରୋମୀୟ ପୁସ୍ତକ 5 ପର୍ବ ତାର 8 ପଦ ଆମେ ପଢିବା। ସେଠି ମଧ୍ୟ ଗୋଟେ ବହୁତ ସୁନ୍ଦର ବିଷୟ ଲେଖାଯାଏ। ରୋମୀୟ ପୁସ୍ତକ ତାର 5 ପର୍ବ ତାର 8 ପଦ। କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସ୍ୱପ୍ରମାଣ କରିଅଛନ୍ତି। ମୋର ପ୍ରିୟମାନେ, ହାଲେଲୁୟା! ଯେ ପରମେଶ୍ୱର ସେ ଆମ୍ଭମାନଙ୍କୁ ସେ କେମିତି ପ୍ରେମ କରୁଅଛନ୍ତି, ତାହା ଆମେମାନେ ଦେଖିପାରୁଛୁ ଯେ ଆମ୍ଭେମାନେ ପାପୀ ଥିବା ସମୟରେ, ଆଦି ପୁସ୍ତକରେ ଦେଖୁଛୁ ଯେ ପାପ କେମିତି ପ୍ରବେଶ ହେଲା ବା ଆମ୍ଭେମାନେ କେମିତି ପାପୀ ହେଲୁ। ଆମେ ସେହି ବିଷୟକୁ ଆମେ ଆଲୋଚନା କରିବା ନାହିଁ, ଆମେ ତାହା ଜାଣିଛୁ। ମୋର ପ୍ରିୟମାନେ, ଆଦି ପୁସ୍ତକ ଆମେ ଦେଖିଗଲେ ଆମେ ଜାଣିପାରବା ଯେ ସେହି ପାପ ହେତୁରୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯିଏ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ସେ ତାହାଙ୍କର ପ୍ରେମକୁ ସେ ଆମ୍ଭମାନଙ୍କୁ ସେ କେମିତି ସେ ପ୍ରେମ କରୁଛନ୍ତି, ସେ ପ୍ରମାଣ କରିଦେଲେ ମୋର ପ୍ରିୟମାନେ। କଣ କରିକିରି ଯେ ଆମେ ମାନେ ପାପୀ ଥିବା ସମୟରେ କଣ କଲେ? ସେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ସେ ମୃତ୍ୟୁ ଭୋଗ କଲେ। ହାଲେ ଲୋୟା। ତାହାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ପଠାଇଲେ ମୋର ପ୍ରିୟମାନେ। ସେ ଆମ୍ଭମାନଙ୍କ ନିମନ୍ତେ, ଆମ୍ଭମାନଙ୍କର ପାପ ନିମନ୍ତେ, ଆମର ଉଦ୍ଧାର ନିମନ୍ତେ, ଆମର ପରିତ୍ରାଣ ନିମନ୍ତେ, ଆମେ ଯେ ପ୍ରକାର ପାପ ଠାରୁ ପୃଥକୃତ ହେବୁ ଆଉ ନୂତନ ଭାବରେ ଜୀବନର ଆଚରଣ କରିବୁ, ଏଥି ନିମନ୍ତେ ପରମେଶ୍ୱର ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ପଠାଇଲେ ମୋର ପ୍ରିୟମାନେ। ସେ ଆମ୍ଭମାନଙ୍କ ନିମନ୍ତେ ସେ କ୍ଷତ ବିକ୍ଷତ ହେଲେ, ପୁଣି ସେ ଆମ୍ଭମାନଙ୍କ ନିମନ୍ତେ ସେ ମୃତ୍ୟୁ ଭୋଗ କଲେ। ସେଥିରେ ସେ ତାଙ୍କର ପ୍ରେମକୁ ପ୍ରମାଣ କରିଦେଲେ ମୋର ପ୍ରିୟମାନେ। ହାଲେ ଲୋୟା। ସେ ମନୁଷ୍ୟକୁ ସେ କେତେ ଭଲ ପାଆନ୍ତି ଆଉ ମନୁଷ୍ୟକୁ ସେ କେତେ ଅଧିକ ମାତ୍ରାରେ ସେ ଚାହୁଁଛନ୍ତି ମୋର ପ୍ରିୟମାନେ, ସେହି ବିଷୟକୁ ସେ ସ୍ୱ ପ୍ରମାଣ କରିଦେଲେ। ପରମେଶ୍ୱର ସେ ଆମ୍ଭମାନଙ୍କୁ ସେ କେତେ ପ୍ରେମ କର, ସେ ବିଷୟକୁ ସେ ଜଣାଇଦେଲେ ମୋର ପ୍ରିୟମାନେ। ଆମେମାନେ ପାପୀ ଥିବା ସମୟରେ ତାଙ୍କର ଆମେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସ୍ୱପ୍ରମାଣ କରିଅଛନ୍ତି ମୋର ପ୍ରିୟମାନେ। ହାଲେଲୁୟା। ଆମେ ଆଉ ଗୋଟେ ପଦ ଦେଖିବା, ପ୍ରଥମ ଯୋହନ 4 ପର୍ବ। ପ୍ରଥମ ଯୋହନ 4 ପର୍ବ ତାର 9 ପଦରୁ 10 ପଦ ଆମେ ଦେଖିବା। ଏଥିରେ ହିଁ ଈଶ୍ୱରଙ୍କ ପ୍ରେମ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେବୁ। କଣ ମୋ ପ୍ରିୟମାନେ? ଆମ୍ଭେମାନେ ସେଇ ଅଦ୍ୱିତୀୟ ପୁତ୍ରଙ୍କ ଦ୍ୱାରା କଣ ଆମେ ଜୀବନ ପ୍ରାପ୍ତ ହେବୁ, ଏଥି ନିମନ୍ତେ ସେ ପରମେଶ୍ୱର ଏହି ପୃଥିବୀ ମଧ୍ୟରେ ତାହାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ସେ ପଠାଇଲେ ବା ସେ ପ୍ରେରଣ କଲେ। ହାଲେ ଲୋୟା। 10 ପଦରେ ଲେଖାଯାଏ, ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ। କଣ ମୋର ପ୍ରିୟମାନେ? ଆମ୍ଭେମାନେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, କିନ୍ତୁ ସେ ଆମ୍ଭମାନଙ୍କୁ କଣ କଲେ? ସେ ପ୍ରେମ କଲେ। ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ ମୋର ପ୍ରିୟମାନେ। ତାଙ୍କର ପ୍ରେମ କେତେବେଳେ ପ୍ରକାଶ ପାଇଲା ଯେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ସେ ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ ମୋର ପ୍ରିୟମାନେ। ଆମେ ସେଥିରେ ତାଙ୍କୁ ଜାଣିପାରୁଛୁ ଯେ ପରମେଶ୍ୱରଙ୍କ ପ୍ରେମ ଆମ୍ଭମାନଙ୍କ ନିମନ୍ତେ ସେ କେତେ କେତେ ମାତ୍ରାରେ ସେ କରୁଛନ୍ତି ମୋର ପ୍ରିୟମାନେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତ ସର୍ବପ୍ରଥମେ ଈଶ୍ୱରଙ୍କର ତିନି ଗୋଟି ଉପହାରରୁ ପ୍ରଥମ ବିଷୟ ହେଲା ଜିଜସ୍ ଖ୍ରାଇଷ୍ଟ, ଅର୍ଥାତ୍ ଦ ଗିଫ୍ଟ ଅଫ ଲଭ୍। ପରମେଶ୍ୱର ମନୁଷ୍ୟ ନିମନ୍ତେ ବା ମନୁଷ୍ୟ ଜାତି ନିମନ୍ତେ ତାହାଙ୍କର ପ୍ରେମକୁ ସେ ପ୍ରକାଶ କଲେ। ହାଲେଲୁୟା। ଆଉ ଦ୍ୱିତୀୟ ବିଷୟକୁ ଯିବା, salvation, the gift of grace, ଅନୁଗ୍ରହ। ମୋର ପ୍ରିୟମାନେ, ଅନୁଗ୍ରହରେ ଆମେ ମାନେ ପରିତ୍ରାଣ ପାଇଅଛୁ। ଏଫିସୀୟ ପୁସ୍ତକରେ ବହୁତ ସୁନ୍ଦର ଲେଖାଯାଏ। ଏଫିସୀୟ ପୁସ୍ତକ 2 ପର୍ବ ତାର 8 ପଦରେ ମୋ ସହିତ ଆପଣମାନେ ଖୋଲନ୍ତୁ ଆଉ ପଢନ୍ତୁ। ଏଫିସୀୟ ପୁସ୍ତକ 2 ପର୍ବ ତାର 8 ପଦ। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ମୋର ପ୍ରିୟମାନେ, ହାଲେଲୁୟା। ଏଇ ଯୋଉ ସାଲଭେସନ, ଯୋଉ ପରିତ୍ରାଣ, ଏଇ ପରିତ୍ରାଣ ଆମ୍ଭମାନଙ୍କର କୌଣସି କର୍ମ ନାହିଁ ମୋର ପ୍ରିୟମାନେ। ହାଲେଲୁୟା। ଯେ ମନୁଷ୍ୟର ଏ ପ୍ରକାର କୌଣସି କର୍ମ ନାହିଁ ଯେ ସେ ପରିତ୍ରାଣ ପ୍ରାପ୍ତ ହେବ ବା ସେ ପରିତ୍ରାଣକୁ ସେ ପାଇପାରିବ, କିନ୍ତୁ ପ୍ରଭୁଙ୍କର ଏହା ଗୋଟେ ଦାନ ଅଟେ। ଲେଖାଯାଏ, କାରଣ ଅନୁଗ୍ରହରେ, ପରମେଶ୍ୱରଙ୍କର ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜ ଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ ଅଟେ ମୋର ପ୍ରିୟମାନେ। ହାଲେଲୁୟା। ଆଉ ଦ୍ୱିତୀୟ ବିଷୟ ଈଶ୍ୱର ଆମ୍ଭମାନଙ୍କୁ ସେ ପରିତ୍ରାଣକୁ ସେ କଣ କଲେ? ସେ ଦେଲେ ମୋର ପ୍ରିୟମାନେ, ଦ ଗିଫ୍ଟ ଅଫ ଗ୍ରେସ୍। ଅନୁଗ୍ରହରେ ପରିତ୍ରାଣ ଆମମାନଙ୍କୁ ଦେଲେ, ଏଇ ବିଷୟ ଆମେ ଦେଖିପାରୁଛୁ। ଆଉ ଦ୍ୱିତୀୟ ତିମୋଥିରେ ଲେଖାଯାଏ, ଦ୍ୱିତୀୟ ତିମୋଥି 1 ପର୍ବ ତାର 9 ପଦରେ, ଦ୍ୱିତୀୟ ତିମୋଥି 1 ପର୍ବ ତାର 9 ପଦରେ ଲେଖାଯାଏ, ସେ ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି ଓ ପବିତ୍ର ଆହ୍ୱାନରେ ଆହ୍ୱାନ କରିଅଛନ୍ତି। ଆମ୍ଭମାନଙ୍କର କର୍ମାନୁସାରେ ସେ ତାହା କରିନାହାନ୍ତି, ମାତ୍ର ତାହା ନିଜ ସଂକଳ୍ପ ଓ ଅନୁଗ୍ରହ ଅନୁସାରେ କରିଅଛନ୍ତି। ସେଇ ଅନୁଗ୍ରହ ଅନାଦିକାଳ ପୂର୍ବରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମ୍ଭମାନଙ୍କୁ ପ୍ରଦତ୍ତ ହୋଇଥିଲା। ହାଲେଲୁୟା। ଆମେ ବହୁତ ସୁନ୍ଦର ଭାବରେ ଏହି ତିମୋଥି ପୁସ୍ତକରେ ଦେଖିପାରୁଛୁ ଯେ ସେ ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି ଓ ପବିତ୍ର ଆହ୍ୱାନରେ ଆହ୍ୱାନ କରିଅଛନ୍ତି। ମୋର ପ୍ରିୟମାନେ, ପ୍ରଭୁ ଆମକୁ ଏମିତି ଡାକି ନାହାନ୍ତି ମୋର ପ୍ରିୟମାନେ, ସେ ପବିତ୍ର ଆହ୍ୱାନରେ ଆମ୍ଭମାନଙ୍କୁ ସେ ଆହ୍ୱାନ କରିଅଛନ୍ତି। ପୁଣି ଆମ୍ଭମାନଙ୍କର କର୍ମ ଅନୁସାରେ ସେ ତାହା କରିନାହାନ୍ତି। ଏ ପରିତ୍ରାଣ ଆମ୍ଭମାନଙ୍କର କର୍ମ ଅନୁସାରେ ତାହା କରିନାହାନ୍ତି। ମୋର ପ୍ରିୟମାନେ, ଆମର କୌଣସି ପ୍ରକାର ଏ ପ୍ରକାର କର୍ମ, ଭଲ କର୍ମ ନାହିଁ ଯେ ଆମେ ପ୍ରଭୁଙ୍କ ଠାରୁ ପରିତ୍ରାଣ ପ୍ରାପ୍ତ ବା ଏଇ ଅନୁଗ୍ରହକୁ ଆମେ ଅନୁଗ୍ରହରେ ପରିତ୍ରାଣ ଆମକୁ ଦେଇଅଛନ୍ତି। ମୋର ପ୍ରିୟମାନେ, ତାହା ଆମର କୌଣସି ପ୍ରକାର କର୍ମ ଏ ପ୍ରକାର ବିଷୟ ନାହିଁ ଯେ ଆମେ ତାହା ପ୍ରାପ୍ତ ହେଇପାରିବା। ତାହା ପ୍ରଭୁଙ୍କର ଅନୁଗ୍ରହ ଅଟେ। ହାଲେଲୁୟା। ଆଉ ତୃତୀୟ ବିଷୟ ଆଡ଼କୁ ଯିବା ଯେ ପରମେଶ୍ୱର ଆଉ ଗୋଟେ ଗିଫ୍ଟ ବା 3 ନମ୍ବର ଆମେ ଗିଫ୍ଟ ଦେଖିପାରୁଛୁ ଯେ Holy Spirit, the gift of power। ପରମେଶ୍ୱର ଆମମାନଙ୍କ ନିମନ୍ତେ ପବିତ୍ର ଆତ୍ମାକୁ ସେ ଦେଇଛନ୍ତି। ମୋର ପ୍ରିୟମାନେ, ଆମେ ଦେଖିପାରୁବା ଯେ ଯୋହନ ପୁସ୍ତକ ତାର 14 ପର୍ବରେ ଆମେ ବହୁତ ସୁନ୍ଦର ଭାବରେ ଆମେ ପବିତ୍ର ଆତ୍ମାଙ୍କ ବିଷୟରେ ଆମେ ଦେଖିପାରବା ଯେ ଯୋହନ ପୁସ୍ତକ ତାର 14 ପର୍ବ ତାର 16 ପଦରେ ଲେଖାଯାଏ, "ଆଉ ମୁଁ ପିତାଙ୍କୁ ଅନୁରୋଧ କରି କହିବି, ପୁଣି ତୁମ୍ଭମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମ୍ଭେମାନେ ତାହାକୁ ଜାଣ, କାରଣ ସେ ତୁମ୍ଭମାନଙ୍କ ସାଙ୍ଗରେ ଥାନ୍ତି, ପୁଣି ସେ ତୁମ୍ଭମାନଙ୍କ ଅନ୍ତରରେ ରହିବେ। ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ। ମୁଁ ତୁମ୍ଭମାନଙ୍କ ନିକଟକୁ ଆସୁଅଛି।" ହାଲେଲୁୟା। ପ୍ରଭୁ କଣ କରିଲେ? ସେ ଈଶ୍ୱର ଏଇ ଜଗତ ନିମନ୍ତେ ପବିତ୍ର ଆତ୍ମାଙ୍କୁ ବା ମନୁଷ୍ୟ ନିମନ୍ତେ କଣ କଲେ? ସେ ପବିତ୍ର ଆତ୍ମାଙ୍କୁ ଦାନ କଲେ ମୋର ପ୍ରିୟମାନେ। ହାଲେଲୁୟା। ଯେତେବେଳେ ସେ ପୁନରୁତ୍ଥାନ କଲେ ଆଉ ସ୍ୱର୍ଗାରୋହଣ କରିବା ପୂର୍ବରେ ସେ ପବିତ୍ର ଆତ୍ମାଙ୍କୁ ସେ କଣ କହୁଛନ୍ତି? ମୁଁ ପିତାଙ୍କୁ ଅନୁରୋଧ କରି କହିବି, ପୁଣି ତୁମ୍ଭମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ। ସେ ପବିତ୍ର ଆତ୍ମା ଆମମାନଙ୍କ ସହିତ ଚିରକାଳ ରହିବା ନିମନ୍ତେ ସେ କଣ ପଠାଇବି, ସେ ସାହାଯ୍ୟକାରୀଙ୍କୁ ମୁଁ ପଠାଇବି ବୋଲି ପରମେଶ୍ୱର ସେଇ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି। ଆମେ ଦେଖିପାରବା ଯେ ସେ ଯୋହନ ପୁସ୍ତକ 16 ପର୍ବ ତାର 7 ପଦରେ ଲେଖାଯାଏ, "ମୁଁ ଗଲେ ତୁମ୍ଭମାନଙ୍କ ନିମନ୍ତେ ମଙ୍ଗଳର ବିଷୟ ଅଟେ।" କାରଣ ଲେଖାଯାଏ, "କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୋହର ପ୍ରସ୍ଥାନ କରିବାରେ ତୁମ୍ଭମାନଙ୍କର ମଙ୍ଗଳ" ବୋଲି ସେ କହୁଛନ୍ତି ମୋର ପ୍ରିୟମାନେ। ହାଲେଲୁୟା। ଯେତେବେଳେ ପବିତ୍ର ଆତ୍ମାଙ୍କର ବିଷୟ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହୁଅଛନ୍ତି, ସେ ସ୍ୱର୍ଗାରୋହଣ କରିବା ପୂର୍ବରୁ ସେ ଏହା ବିଷୟ କହୁଅଛନ୍ତି ତାଙ୍କର ଶିଷ୍ୟମାନଙ୍କୁ, "ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୋହର ପ୍ରସ୍ଥାନ କରିବା, ମୋର ଯିବାରେ ତୁମ୍ଭମାନଙ୍କର ମଙ୍ଗଳ" ବୋଲି ସେ କହୁଛନ୍ତି ମୋର ପ୍ରିୟମାନେ। କାରଣ ମୁଁ ଗଲେ ସେହି ସାହାଯ୍ୟକାରୀଙ୍କୁ ତୁମ୍ଭମାନଙ୍କ ନିକଟକୁ ପଠାଇବି ବୋଲି ସେ କହୁଛନ୍ତି। ଲେଖାଯାଏ, "ମୋହର ପ୍ରସ୍ଥାନ କରିବାରେ ତୁମ୍ଭମାନଙ୍କର ମଙ୍ଗଳ, କାରଣ ମୁଁ ପ୍ରସ୍ଥାନ ନ କଲେ ସେଇ ସାହାଯ୍ୟକାରୀଙ୍କି ସେଇ ସାହାଯ୍ୟକାରୀ ତୁମ୍ଭମାନଙ୍କ ନିକଟକୁ ଆସିବେ ନାହିଁ। ମାତ୍ର ଲେଖାଯାଏ, ମୁଁ ଗଲେ ତାହାଙ୍କୁ ତାହାଙ୍କୁ ତୁମ୍ଭମାନଙ୍କ ନିକଟକୁ ପଠାଇବି।" ଏହି ବିଷୟକୁ ସେ କହୁଛନ୍ତି ମୋର ପ୍ରିୟମାନେ। ହାଲେଲୁୟା। ତ ଆମେ ଆମେ ଈଶ୍ୱରଙ୍କର ଏ ତିନି ଗୋଟି ଉପହାରକୁ, ଆମେ ତିନି ଗୋଟି ଯୋଉ ଗିଫ୍ଟକୁ ଆମେ ଜାଣିବାର ଅଛି ମୋର ପ୍ରିୟମାନେ। ହାଲେଲୁୟା। ଅନେକ ଲୋକ ଏ ବିଷୟକୁ ଜାଣି ନାହାନ୍ତି ବା ଜାଣି ଜାଣି ସେମାନେ ଅବହେଳା କରୁଛନ୍ତି। ମୋର ପ୍ରିୟମାନେ, ଆମେ ଏ ବିଷୟକୁ ଜାଣିବା ଯେ ସର୍ବପ୍ରଥମ ବିଷୟ Jesus Christ, the gift of love, ଆଉ ଦ୍ୱିତୀୟ ବିଷୟ salvation, the gift of grace, ଆଉ ତୃତୀୟ ବିଷୟ Holy Spirit, the gift of power। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସେ ପ୍ରତ୍ୟେକ ସମୟରେ ସାହାଯ୍ୟ କରନ୍ତି ମୋର ପ୍ରିୟମାନେ। ରୋମୀୟ ପୁସ୍ତକ 8 ପର୍ବ ଆମେ ଦେଖିପାରବା ଯେ ଦେଖୁଛୁ ସେଇ ଜାଗାରେ ଗୋଟେ ସୁନ୍ଦର ବିଷୟ ଲେଖାଯାଏ। ପବିତ୍ର ଆତ୍ମାଙ୍କର ଗୋଟେ କାର୍ଯ୍ୟରେ ଲେଖାଯାଏ, ରୋମୀୟ ପୁସ୍ତକ 8 ପର୍ବ ତାର 26 ପଦରେ ଲେଖାଯାଏ, "ଆଉ ସେଇ ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନା।" ମୋର ପ୍ରିୟମାନେ, ହାଲେଲୁୟା। କିନ୍ତୁ ଲେଖାଯାଏ, "କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ସେ ନିବେଦନ କରନ୍ତି।" ହାଲେଲୁୟା। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଆମ୍ଭମାନଙ୍କ ନିମନ୍ତେ ବା ମନୁଷ୍ୟ ନିମନ୍ତେ ଅନେକ ଅଛି ମୋର ପ୍ରିୟମାନେ। ସେଇ ବିଷୟକୁ ଆମେ ଜାଣିବାର ଅଛି ଯେ ସର୍ବପ୍ରଥମ ବିଷୟ କଣ? ଆମେ ପରମେଶ୍ୱରଙ୍କ ଯୋଉ ତିନି ଗୋଟି ବିଷୟକୁ ଆମେ ଜାଣିବା, ନିଜେ ଜ୍ଞାତ ହେବା ଯେ ପରମେଶ୍ୱର ସେ ସ୍ୱର୍ଗାରୋହଣ ନ କରିବା ପୂର୍ବରୁ ସେ ପବିତ୍ର ଆତ୍ମାକୁ ଆମମାନଙ୍କ ନିମନ୍ତେ ଦାନ କଲେ। ପୁଣି ସେ ଆମ୍ଭମାନଙ୍କ ନିମନ୍ତେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ସେ ଦାନ କଲେ, ଗିଫ୍ଟ ଅଫ ଲଭ୍ କରିକିରି ସେ ଆମକୁ ଦାନ କଲେ। ଆଉ ହୋଲି ସ୍ପିରିଟ, ପବିତ୍ର ଆତ୍ମାକୁ ଆଉ ସାଲଭେସନକୁ ମଧ୍ୟ ସେ କଣ କଲେ ମୋର ପ୍ରିୟମାନେ? ଦ ଗିଫ୍ଟ ଅଫ ଗ୍ରେସ୍। ଅନୁଗ୍ରହରେ ଅନୁଗ୍ରହରେ ପରିତ୍ରାଣ ଆମେ ପାଇଅଛୁ ମୋର ପ୍ରିୟମାନେ। ତାହା କୌଣସି ପ୍ରକାର ଆମମାନଙ୍କର କୌଣସି ଧର୍ମ କର୍ମ ଏଇ ପ୍ରକାର ନାହିଁ ମୋର ପ୍ରିୟମାନେ। ଆମର ଏଇ ପ୍ରକାର କୌଣସି ପ୍ରକାର ଉତ୍ତମ କର୍ମ, ଉତ୍ତମ ଏଇ ପ୍ରକାର କୌଣସି ବିଷୟ ନାହିଁ। କିନ୍ତୁ ତଥାପି ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କଲେ ଆଉ ଦୟା କଲେ, ଆଉ ମନୁଷ୍ୟ ନିମନ୍ତେ ସେ ପ୍ରେମ କରୁଥିବା ହେତୁରୁ ସେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ ଏବଂ ପରିତ୍ରାଣକୁ ସେ ଦେଲେ ଆଉ ପବିତ୍ର ଆତ୍ମା ମଧ୍ୟ ସେ ଦେଇଅଛନ୍ତି ମୋର ପ୍ରିୟମାନେ। ହାଲେଲୁୟା। ମୁଁ ଆପଣମାନଙ୍କୁ ଉତ୍ସାହ କରିବାକୁ ଚାହେଁ ଯେ ଆମେ ସମସ୍ତେ ଏ ବାକ୍ୟକୁ ଶ୍ରବଣ କରିବା। ପୁଣି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ପ୍ରତ୍ୟେକ ବିଷୟ ବୁଝିବା ନିମନ୍ତେ ପରମ ପ୍ରାର୍ଥନା କରିବା ଆଉ ସଦା ସର୍ବଦା ପ୍ରଭୁଙ୍କ ଠାରେ ଆମେ ଲାଗି ରହିବା, ଯେ ପ୍ରକାର ଆମେ ସମସ୍ତେ ଆତ୍ମିକତାରେ ଦିନକୁ ଦିନ ଆମେ ଅଭିବୃଦ୍ଧି କରିପାରିବା। ଏଥି ନିମନ୍ତେ